ଏଇ ଛୋଟ ଛୋଟ କଥାଗୁଡ଼ା କାହିଁ ଚର୍ଚ୍ଚାକୁ ନିଆ ହେଉଛି ମୁଁ ଶ୍ରଦ୍ଧା ଯେଉଁ ମୁଁ ମାନେ ସିଏ ତାଙ୍କର ଜଣେ ଫିଜିକାଲ ଟ୍ରେନିଂ ପାଇଛନ୍ତି ଫିଜିଓଥେରାପିରେ ଏକ୍ସପର୍ଟ ସେ ଆସିବା ଦ୍ୱାରା ଆମର ଏଇଠି ପଲାସପଲ୍ଲୀରେ ରହିଛନ୍ତି ମୁଖ୍ୟମନ୍ତ୍ରୀର ସେବା କରିବା ଦ୍ୱାରା ମୁଖ୍ୟମନ୍ତ୍ରୀର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି ଗୋଟେ ସାକୁ ଗୋଟେ ଏତେ ଆଲୋଚନା କରାହେଉଛି ମୋ ମତରେ ଏଗୁଡ଼ାକ ହେବା ଉଚିତ ନୁହଁ ଏ ବିଲକୁଲ ଏଗୁଡ଼ା ଉଠାଇବା ଉଚିତ ନୁହଁ ଶ୍ରଦ୍ଧା ଗୋଟେ ଶ୍ରଦ୍ଧାରେ ତାଙ୍କ ସେବା କରୁଛନ୍ତି ତାଙ୍କ ସେବା ଦ୍ୱାରା ନବୀନ ବାବୁ ନିଜେ ଟିକେ ଉପକାର ପାଉଛନ୍ତି ସ୍ୱାସ୍ଥ୍ୟର ପରିବର୍ତ୍ତନ ହେଉଛି ଏତେରେ ଗୋଟେ ଏଗୁଡ଼ା କ'ଣ ଗୋଟେ ଘର୍ଷଣ କରାଯାଉଛି ମୁଁ ଜାଣିପାରୁନି ଏଗୁଡ଼ା ଶସ୍ତା କଥାବାର୍ତ୍ତା କରିବା ଉଚିତ ନୁହଁ।